ଆଚ୍ଛା ପିଲାମାନେ, ତୁମେମାନେ ଅମାନିଆ କାହିଁକି ହେଉଛ? କାହିଁକି ବାପା ମାଆଙ୍କୁ କନ୍ଦାଉଛ? ତୁମକୁ ଭଗବାନ ପ୍ରକୃତି ଦେଇଛନ୍ତି ନଦୀ ସମୁଦ୍ର ନୀଳ ଜଳରାଶି ଦେଖିବା ପାଇଁ, ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ପହଁରା ତ ଶିଖିନ, ପାଣି ପାଖକୁ ଯାଉଛ କାହିଁକି? ପାଣିରେ ପଶୁଛ କାହିଁକି? ଏତେ କଷ୍ଟ କରି ବାପା ମା ତୁମକୁ ଜନ୍ମ ଦେଇ ପାଳି ପୋଷି ବଡ଼ କଲେ, କେତେ ଆଶା କରିଛନ୍ତି ପିଲାମାନେ ବଡ଼ ହେଲେ ରୋଜଗାର କରିବେ, ତାଙ୍କ କଷ୍ଟ ଯିବ, ତାଙ୍କ ଦୁଃଖ ଯିବ। ତୁମେମାନେ କ'ଣ କରୁଛ? ତାଙ୍କ ଖୁସି ତାଙ୍କ କଷ୍ଟ ବୁଝିପାରୁଛ? ନଈ ସମୁଦ୍ର କୂଳରେ ପହଁରିବା, ସେଲ୍ଫି ନେବା, ରିଲ୍ କରିବା, ଏ ଫ୍ୟାସନ୍ ସବୁ ଛାଡ଼। ନିଜ ଜୀବନ ବଞ୍ଚାଅ। ପରିବାର ବାପା ମାଆଙ୍କୁ ଜୀବନ ସାରା କନ୍ଦାଅ ନାହିଁ। ଏବେ ଏଇ କଟକ ଷ୍ଟୁଆର୍ଟ ସାଇନ୍ସ କଲେଜର 2 ଜଣ ପିଲା, ମେଧାବୀ ପିଲା, କ'ଣ ତାଙ୍କ ଅବସ୍ଥା ହେଲା ଦେଖ। ବାପା ମା କାନ୍ଦୁଛନ୍ତି, ପରିବାର ଲୋକ କାନ୍ଦୁଛନ୍ତି। ତାଙ୍କ କଷ୍ଟ ବୁଝିବ କିଏ? ତାଙ୍କ ଦୁଃଖ ନେବ କିଏ? ଟିକେ ଚିନ୍ତା କର ପିଲାମାନେ। ମୁଁ ହାତ ଯୋଡୁଛି ପିଲାଏ ତୁମମାନଙ୍କୁ। ମୁଁ ତୁମ ମା ଭଳି, ମୋ କଥା ମାନ। ବାହାରକୁ ଗଲେ ଥରେ ହେଲେ ବାପା ମାଆଙ୍କୁ ପଚାର, କୁଆଡ଼େ ବୁଲି ଯାଉଛ, କେଉଁ ସାଙ୍ଗମାନଙ୍କ ସହିତ କଥା ହେଉଛ, କୁଆଡ଼େ ଗଲ, କ'ଣ କଲ, ଟିକେ ବାପା ମାଆଙ୍କୁ ପଚାରିବ ନାହିଁ? ଏତେ ପଇସା ଖର୍ଚ୍ଚ ତୁମମାନଙ୍କ ପାଇଁ କରୁଛନ୍ତି, ତୁମେମାନେ ଯାହା କହୁଛ ତୁମମାନଙ୍କ କଥା ସେ ଶୁଣୁଛନ୍ତି। ଟଙ୍କା ପଇସା ଦେଉଛନ୍ତି, ଗାଡ଼ି ଦେଉଛନ୍ତି, ପାଠ ପଢ଼ାଇବା ପାଇଁ ଟଙ୍କା ଦେଉଛନ୍ତି। କ'ଣ ତମେ ସବୁ କରୁଛ? ନଈ ସମୁଦ୍ର ପାହାଡ଼ ପର୍ବତ ଏସବୁ ଚଢ଼ିବ, ଯିବ। ଟିକେ ପିଲାମାନେ ତୁମ ବାପା ମାଆଙ୍କୁ ଟିକେ ପଚାର, ତାଙ୍କ କଥା ମାନ ଟିକେ। ମୋର ବିଶ୍ୱାସ, ମୋ କଥା ତୁମେମାନେ ନିଶ୍ଚୟ ରଖିବ। ତୁମର ଏ ଅମୂଲ୍ୟ ଜୀବନ ଥରେ ଗଲେ ଆଉ ଆସିବ ନାହିଁ। କେତେ କେତେ ତପସ୍ୟାରେ ମଣିଷ ଜୀବନ ପାଇଛ। ଆଗକୁ ଲମ୍ବା ସମୟ ତୁମମାନଙ୍କର। ତୁମ ପରିବାର, ସମାଜ, ଦେଶ କଥା ଟିକେ ଚିନ୍ତା କର। ଭଗବାନ ତୁମକୁ ମଣିଷ ଜନ୍ମ ଦେଇଛନ୍ତି କେତେ ତପସ୍ୟା ଫଳରେ। ତୁମେମାନେ ଟିକେ ଚିନ୍ତା କର। ତୁମମାନଙ୍କ ବିଷୟରେ ଟିକେ ଚିନ୍ତା କର। ତୁମ ଜୀବନକୁ ରକ୍ଷା କର। ଯେଉଁଠି ତୁମେ ଜାଣିନା, ପହଁରା ଜାଣିନା, ନଈ ସମୁଦ୍ର କୂଳକୁ ଯାଇ ପହଁରିବା କ'ଣ ଦରକାର? ପାଣିରେ ପଶିବା କ'ଣ ଦରକାର? ତୁମେ କେବଳ ପ୍ରକୃତିର ଉପରେ ରହି ସମୁଦ୍ର କୂଳରେ ରୁହ କି ନଈ ପାଖରେ ରୁହ, ତାର ପ୍ରକୃତିକୁ ଦେଖ, ଉପଭୋଗ କର। ଭଗବାନ ତାହା ହିଁ ତୁମକୁ ଦେଇଛନ୍ତି। ତୁମମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ବାଟ ଦେଖାନ୍ତୁ। ଏତିକି ମୋର ପ୍ରାର୍ଥନା।